ହ୍ୟାଲୋ ହାଏ ନମସ୍କାର ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ ଓଡ଼ିଶାରେ ଯାହା ଆସିବାକୁ ଯାଉଛି PEO ଓଡ଼ିଶା ପଞ୍ଚାୟତ HPE ଅଫିସର 2023, ଯାହାର ସବଜେକ୍ଟ କ'ଣ ଅଛି ଇଂଲିଶ, ଓଡ଼ିଆ, ରିଜନିଂ, ମ୍ୟାଥମେଟିକ୍ସ, ଜେନେରାଲ ନଲେଜ ଆଣ୍ଡ କମ୍ପ୍ୟୁଟର ନଲେଜ। ଚାଲନ୍ତୁ ଦେଖିବା ତାହାର ପୁରା ବୁକ୍ କ'ଣ ଦେଇଅଛି ABWର। କ'ଣ ବୁକ୍ ଅଛି? ବୁକ୍ 1 ଯାହା ସାମ୍ପଲ୍ ପେପର୍, ବୁକ୍ 2 ଯାହା ଇଂଲିଶ, ମ୍ୟାଥମେଟିକ୍ସ ଆଣ୍ଡ ଓଡ଼ିଆ ରହିଅଛି, ଆଣ୍ଡ ବୁକ୍ 3 ଯାହା ଜେନେରାଲ ନଲେଜ, କମ୍ପ୍ୟୁଟର ନଲେଜ ଆଣ୍ଡ ରିଜନିଂ। ତାହେଲେ ଆମେ ଓଡ଼ିଶାରେ ଯାହା ପଞ୍ଚାୟତ ଲେଭେଲର ଜବ୍ ଆସିବାକୁ ଯାଉଛି ତାହାର ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ଆପଣମାନେ ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏମିତି ମୁଁ ଆପଣଙ୍କୁ ଗୋଟେ ବୁକ୍ ପୁରା ଡିଟେଲ୍ସ ସ୍ଲୋଲି ଆପଣଙ୍କୁ ପଢ଼େଇବି। ରହୁଅଛି ଜୟ ଜଗନ୍ନାଥ, ଜୟ ପଞ୍ଚାୟତ।